सर। फोर्स नहीं कि आस्तिले नाई नाई आमे दुई जण ही यथेष्ट। ओके सर। Hands up! किए तुम्हें? कौन ऑफिसर? मते चिन्ह पारनाते मु जड़े साधारण मानव। साधारण मानव? हाँ साधारण मानव। ताले ए जंगल रे कौन करूछ? कौन जानी पारुना? वीरापना को चिन्हिच? वीरापन जे जंगल दस्यु थिला सेही वीरापना। जंगल दस्यु वीरापन्ना जे कि चंदन काठ चालान करथुला, हाथी दांत बेपार करथुला। किंतु मु वीरापना नुह, मु जड़े साधारण मानव। मु होची जंगल रक्षक। जंगल रक्षक जड़े साधारण मानव। हाँ यही वीरापना रूप धरी मो जंगल को मु सुरक्षा दउची। जंगल मोर मित्र, जंगल मोर आत्मा, जंगल होची मो घर। मु जंगल र सुरक्षा करूची। हातरे बंदूक धरी की सुरक्षा? हाँ जंगल सुरक्षा। जंगल सुरक्षा? हाँ हाँ हातरे मु बंदूक धरची। बंदूक न धरले केही डरिबेनी, केही भय करिबेनी। सेइति पई मु बंदूक धरची।
ବନ୍ଧୁକ ଧରି ମୁଁ ଜଙ୍ଗଲକୁ ସୁରକ୍ଷା କରୁଛି। ଏଇ ମଣିଷ ମାନେ ଜଙ୍ଗଲକୁ ଧ୍ୱଂସ କରିସାରିଲେଣି, ଜଙ୍ଗଲ ସଫା କରିସାରିଲେଣି। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ନିଜର ସବୁ ପ୍ରକାର ସୁବିଧା ପାଇଁ ଜଙ୍ଗଲକୁ ଛାରଖାର କରିଦେଲେଣି। ଜଙ୍ଗଲ ପାହାଡ଼ ପର୍ବତକୁ ସବୁ ନଷ୍ଟ କରିଦେଲେ ଏଇ ମଣିଷ। ହେଲେ ମୁଁ ଜଙ୍ଗଲକୁ ଧ୍ୱଂସ କରିବାକୁ ଦେବିନି। ଯେଉଁ ଜଙ୍ଗଲ ସୃଷ୍ଟି ହୋଇଛି ସାଧାରଣ ମାନବର ହିତ ପାଇଁ, ଉପକାର ପାଇଁ, ହେଲେ ମୁଁ ସେଇ ବୀରାପାନ ରୂପ ଧରି ଜଙ୍ଗଲକୁ ସୁରକ୍ଷା କରିବି। ଜଙ୍ଗଲ ରହିଲେ ମାନବ ଜାତି ବଞ୍ଚି ରହିବେ। ଜଙ୍ଗଲକୁ ଆମେ ସୁରକ୍ଷା କଲେ ମାନବ ସମାଜକୁ ରକ୍ଷା କରିବା। ମୁଁ ଜଙ୍ଗଲ ଧ୍ୱଂସ ହେବାକୁ ଦେବିନି। ପ୍ରକୃତିକୁ ବଞ୍ଚାଇ ରଖିବି, ଜଙ୍ଗଲକୁ ସୁରକ୍ଷା କରିବି। ତା ବୋଲି ହାତରେ ବନ୍ଧୁକ ଧରି এই ବୀରାପାନ ଭେଷରେ ଜଙ୍ଗଲରେ ବୁଲି ଲୋକମାନଙ୍କୁ ଭୟଭୀତ କରିବା ଆଦୌ ଉଚିତ ନୁହେଁ। ଏ ଜଙ୍ଗଲ, ଏ ଗଛ ଲତା ପାହାଡ଼ ପର୍ବତ ଯଦି ଧ୍ୱଂସ ହୋଇଯାଏ, ଏ ପ୍ରକୃତି ଯଦି ଧ୍ୱଂସ ହୋଇଯାଏ, ତାହେଲେ ପୃଥିବୀ ଧ୍ୱଂସ ହୋଇଯିବ। ପରିବେଶ ସୁରକ୍ଷା ତ ଠିକ କଥା। ଆମ ରାଜ୍ୟର, ଆମ ଦେଶର, এই ବିଶ୍ୱର ପରିବେଶକୁ ସନ୍ତୁଳିତ କରିବା ନିହାତି ଆବଶ୍ୟକ। ତାହେଲେ ହିଁ ଆମେ ଗ୍ଲୋବାଲ ୱାର୍ମିଂରୁ ବଞ୍ଚିପାରିବା। ଆଜି ଆମେ ଶପଥ ନେବା, ଗଛ ଲଗାଇବା, ଜଙ୍ଗଲ ସୃଷ୍ଟି କରିବା, ଜଙ୍ଗଲକୁ କଦାପି ଧ୍ୱଂସ କରିବା ନାହିଁ। ଜଙ୍ଗଲ ରହିଲେ ମାନବ ଜାତି ବଞ୍ଚି ରହିବ। ଠିକ ଅଛି, ତମକୁ ଆମ ସହିତ ଥାନାକୁ ଯିବାକୁ ପଡ଼ିବ। ଥାନାକୁ? ହଁ, କିଛିଟା ଫର୍ମାଲିଟିସ୍ ପୂରଣ କରିବାକୁ ପଡ଼ିବ। ମୋର ଭୟ ନାହିଁ, ଚାଲ। ଜଙ୍ଗଲ ସୁରକ୍ଷା, ଜୀବନ ରକ୍ଷା। ଜଙ୍ଗଲ ସୁରକ୍ଷା କରିବା ପାଇଁ ସଚେତନତାର ନିହାତି ଆବଶ୍ୟକ, କିନ୍ତୁ ସଠିକ ରାସ୍ତାରେ। ଚାଲ।